ଆନନ୍ଦର ବିଷୟ ଯେ ପର୍ଯ୍ୟଟନ ଶିଳ୍ପର ଓଡ଼ିଶାରେ ବିକାଶ ସଙ୍ଗେ ସଙ୍ଗେ ହୋଟେଲ ଶିଳ୍ପ ଏଭଳି ଏକ ତାଜ୍ ଗ୍ରୁପ୍ର ହୋଟେଲ ଆବଶ୍ୟକତା ଥିବା ଆମେ ସମସ୍ତେ ଅନୁଭବ କରୁଛୁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଏଭଳି ସ୍ୱପ୍ନ ରହିଛି ଯେ ଏଇଭଳି ହୋଟେଲ ଓଡ଼ିଶାରେ ଆହୁରି ଭିତ୍ତିଭୂମିକୁ ସୁଦୃଢ଼ କରିବ ଏବଂ ଟୁରିଷ୍ଟମାନଙ୍କୁ ଆକର୍ଷିତ କରିବ। ତେଣୁ ଏଭଳି ଏକ ହୋଟେଲର ଯେଉଁ ଆବଶ୍ୟକତା ଥିଲା ତାହା ଆଜି ପୂରଣ ହେବାକୁ ଯାଉଛି ଏବଂ ଏହାର ଆବଶ୍ୟକତାକୁ ଅନୁଭବ କରିକି ଟୁରିଷ୍ଟମାନେ ଏହାକୁ ପସନ୍ଦ କରିବେ ଏବଂ କାମରେ ଲଗାଇବେ। ସେମାନଙ୍କର ସମସ୍ତ କିଛି ଲକ୍ଷ୍ୟ ଆଭିମୁଖ୍ୟ ପୂରଣ ହେବ ବୋଲି ଆଶା କରାଯାଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଳ୍ପ ଏବଂ ପର୍ଯ୍ୟଟନକୁ ଗୁରୁତ୍ୱ ଦେଇଛନ୍ତି ଏବଂ ବିଗତ ଦିନମାନଙ୍କରେ ଆପଣ ଦେଖିଥିବେ ଯେ ହୋଟେଲ ଶିଳ୍ପର ଚାହିଦା ବହୁତ ଆବଶ୍ୟକତା ରହିଥିଲା। ବିଭିନ୍ନ ପ୍ରକାର ୱାର୍ଲଡ ସ୍ପୋର୍ଟସ୍ ଏଠି ହେଉଛି, ବିଭିନ୍ନ ପର୍ଯ୍ୟଟକମାନେ ଆସୁଛନ୍ତି ଏବଂ ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହୋଟେଲ ଶିଳ୍ପ ପାଇଁ ବହୁତ ସୁଲଭ ମୂଲ୍ୟରେ ଜମି ଯୋଗାଇ ଦେଉଛନ୍ତି ଏବଂ ସିଙ୍ଗିଲ୍ ୱିଣ୍ଡୋ ଜରିଆରେ ତାକୁ ପ୍ରୋତ୍ସାହନ ଦିଆଯାଉଛି ଏବଂ ଆଜି ହୋଟେଲ ଯେଉଁ କ୍ରାଉନ୍ ଥିଲା ତା ସହିତ ଟାଟାର ଦୁଇ ଜଣଙ୍କର ଭାଗିଦାରୀରେ ଯେଉଁ ହୋଟେଲଟି ଆଜି ଏଠି ନୂତନ ଭାବରେ ଆରମ୍ଭ ହେଲା, ନିଶ୍ଚିତ ଭାବରେ ଭୁବନେଶ୍ୱର ପାଇଁ ଏବଂ ଓଡ଼ିଶା ପାଇଁ ଏ ଗୋଟେ ନୂତନ ଅଧ୍ୟାୟ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା, କାରଣ ବହୁତ ପର୍ଯ୍ୟଟକ ଆସିପାରିବେ ଏବଂ ବିଜନେସ୍ ବି ହେବ ଏବଂ ମାନ୍ୟବର ଟୁରିଷ୍ଟ ମିନିଷ୍ଟର ମଧ୍ୟ ଟୁରିଜିମ୍ ମିନିଷ୍ଟର ଅଛନ୍ତି, ସମସ୍ତ ପ୍ରକାରର ସୁବିଧା ସୁଯୋଗ ରହି ଭୁବନେଶ୍ୱରକୁ ଗୋଟିଏ ସ୍ମାର୍ଟ ସିଟି କରାଯାଇପାରିଛି, ସ୍ପୋର୍ଟସ୍ ଡେଷ୍ଟିନେସନ୍ କରାଯାଇପାରିଛି। ତେଣୁ ଏହା ନିଶ୍ଚିତ ଭାବରେ ଆମ ପାଇଁ ସୁଖଦ ଖବର ଏବଂ ଏସବୁ ସକାରାତ୍ମକ ପଦକ୍ଷେପ ପାଇଁ, ଗୋଟେ ପଜିଟିଭ୍ ଆଟମସ୍ଫିୟର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆଡମିନିଷ୍ଟ୍ରେସନକୁ ଆମେ ଧନ୍ୟବାଦ ଦେଉଛୁ। ଏଠାରେ ନ୍ୟୁ ଆଡ୍ ହେଲା ଯେ ଆଗରୁ ଥିଲା ଦ କ୍ରାଉନ୍, ଏବେ କ୍ରାଉନ୍ ISL ସିଲେକ୍ସନ୍ ହେଲା। ISL ହେଉଛି ଇଣ୍ଡିଆନ୍ ହୋଟେଲ କମ୍ପାନୀ ଲିମିଟେଡ୍, ୱିଚ୍ ଇଜ୍ ତାଜର ପ୍ୟାରେଣ୍ଟ କମ୍ପାନୀ ହେଲା ISL। ତାଙ୍କର ବ୍ରାଣ୍ଡ ଯେମିତି ଆପଣ ଗୋଟେ ବ୍ରାଣ୍ଡ ଦେଖିଛନ୍ତି ବିଭାନ୍ତା, ସେମିତି ଆଉ ଗୋଟେ ବ୍ରାଣ୍ଡ ହେଲା ସିଲେକ୍ସନ୍। ତ କ୍ରାଉନ୍ଟା ହେଲା କ୍ରାଉନ୍ ସିଲେକ୍ସନ୍। ତ କ୍ରାଉନ୍ ସିଲେକ୍ସନ୍ ଏବେ ବର୍ତ୍ତମାନ ତାଜ ବ୍ୟାନର୍ରେ ଆମେ ଅପରେଟ୍ କରିବୁ ଏବଂ ଆଶା କରୁଛୁ ଯେ ଆହୁରି ବେଟର୍ କରିବୁ, ଯାହା କରୁଥିଲୁ ଯେପରି କରୁଥିଲୁ, ଯେପରି ଗଲା 20 ବର୍ଷ ହେଲା ଚାଲିଥିଲା, ତାଠୁ ବେଟର୍ କରିବୁ ବୋଲି ଆଶା କରୁଛୁ। ଏଇଟା ଗୋଟେ ନୂଆ ପରିବେଶ ସୃଷ୍ଟି କରିଛୁ ଏବଂ ପୁରୁଣା ଯେଉଁ ଡିଜାଇନ୍ ଗୁଡ଼ା ପୁରୁଣା ହୋଇଯାଇଥିଲା ତାକୁ ଛାଡ଼ିକିରି ଏବେ ନୂଆ ଜିନିଷ କରିବାକୁ ଚେଷ୍ଟା କରାଯାଇଛି। ମୁଁ ଆଶା କରୁଛି ଯେ ଏଥିରେ ଆମେ ଆହୁରି ବେଟର୍ ବିଜନେସ୍ କରିବୁ ଏବଂ ଟୁରିଷ୍ଟମାନଙ୍କୁ ବେଟର୍ ଆଟ୍ରାକ୍ଟ କରିପାରିବୁ।